ଚର୍ଚ୍ଚାରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ରାୟପୁର ଘର। ଆମେ ବର୍ତ୍ତମାନ ଅଛୁ ରାୟପୁର କୁଲ ହୋମ ଆପାର୍ଟମେଣ୍ଟରେ। ତ ଏଠି ବି ସ୍ଥାନୀୟ ବାସିନ୍ଦା ଅଛନ୍ତି କୁଲ ହୋମର, ତ ସିଧାସଳଖ ତାଙ୍କ ସହିତ କଥା ହେବା। ଦୀପକ କେଡ଼ିଆ ଅଛନ୍ତି। ଆଜ୍ଞା ଗୋଟେ କଥା କୁହନ୍ତୁ, ଆପଣ କୁଲ ହୋମ ଆପାର୍ଟମେଣ୍ଟରେ କେବେଠୁ ରହୁଛନ୍ତି ଏବଂ ଦିବ୍ୟଶଙ୍କର ମିଶ୍ରଙ୍କର ଘର କେଉଁଠି ଅଛି? ମୋତେ ତ ହେଇଗଲା ଏଠି 10 ବର୍ଷ, ଠିକ୍ ଅଛି। ଆଉ ତାଙ୍କର ଫ୍ଲାଟ୍ ତ 203 ନମ୍ବର ଅଛି, ସେ ବି 4-5 ବର୍ଷ ମୁଁ ଯାହା ଜାଣିଛି, ବାକି ତା'ର ଆଗରୁ ଫ୍ଲାଟ୍ ଥିବ ଜଣା ନାହିଁ, 4-5 ବର୍ଷ ଜାଣିଛି ସେ ଫ୍ଲାଟ୍ ତାଙ୍କ ଅଛି ବୋଲି କେବେ। ବାକି ଏବେ ସେଇଟା ସେ ନିଜେ ମନ୍ତ୍ରୀ ଆସୁଛନ୍ତି ନା ଭଡ଼ାରେ ଲାଗିଛି? ନାଇଁ ଆସୁଥିବେ, ବାକି ସେଠି ତ ବର୍ତ୍ତମାନ ଭଡ଼ାରେ ବି ଲୋକ ରହୁଛି, ସେଠି ବହୁତ ଦିନ ସେ ଯେ ଭଡ଼ା ଅଛି, 2-3 ବର୍ଷ ହେଲା ଭଡ଼ାରେ ଲାଗିଛି। ସେ ଯେଉଁ ପର୍ବପର୍ବାଣୀର ଲୋକ ଅଛନ୍ତି ସେ ଭଡ଼ା ରହୁଛନ୍ତି, 2-3 ବର୍ଷ ରହୁଛନ୍ତି ସେମାନେ। ଆପଣ ନିଜେ ରାୟପୁରରେ ବର୍ତ୍ତମାନ ରହୁଛନ୍ତି, ଆପଣ ମମିତା ମେହେର ଘଟଣାକୁ ନେଇକରି, ଯେହେତୁ ଆପଣ ବଲାଙ୍ଗୀରରୁ କହୁଛନ୍ତି, ସେହି ବଲାଙ୍ଗୀରର ଘଟଣା ବର୍ତ୍ତମାନ ସାରା ଓଡ଼ିଶାରେ ଚର୍ଚ୍ଚାର ବିଷୟ ହୋଇଛି, ମନ୍ତ୍ରୀଙ୍କ ନାଁରେ ହେଲେ ଗୋଟେ ଗୁରୁତର ଅଭିଯୋଗ ହେଉଛି, ତ ଆପଣ ଏ ମ୍ୟାଟର ନେଇକରି କିଛି ଜାଣିଛନ୍ତି? ନାଇଁ ମୁଁ ଜାଣିନି, ବାସ୍ ତୁମେ ଯାହା ଦେଖିକରି ସବୁ ଯାହା ଜାଣିଛି, ବାକି ମୁଁ କିଛି ଜାଣିନି। ଆମର ରାୟପୁର ରହୁଛି, ଓଡ଼ିଶା କଥା ବେଶୀ ଜାଣିଲେ ପାରିବାନି। ମନ୍ତ୍ରୀ କେବେ ଏଇ କୁଲ ହୋମ ଆପାର୍ଟମେଣ୍ଟକୁ ଆସିବାର ଆପଣ କେବେ ଦେଖିଛନ୍ତି କି? ନାଇଁ ମୁଁ ଦେଖିନି, ଆସିଥିବେ ବୋଲେ ମୋତେ ଜଣାନାହିଁ ସେ ଜିନିଷ। ଏଇସବୁ ବର୍ତ୍ତମାନ ଯେଉଁ ହେଲା ପରେ ଫେମସ୍ ସବୁ ଜିନିଷ ଜଣାପଡ଼ିଛି ନା, ତା ଆଗରୁ ସବୁ ଆମ ରାୟପୁର କ'ଣ ସମସ୍ତ ସବୁ ଲୋକ ବିଜି ରହୁଛନ୍ତି, ପଡ଼ୋଶୀ ପଡ଼ୋଶୀ କିଏ କ'ଣ କରୁଛି କିଏ ବେଶୀ କ'ଣ ଜାଣିପାରୁଛନ୍ତି, ବେଶୀ ଜାଣିପାରିବା ଲୋକମାନେ। ଆପଣ ବର୍ତ୍ତମାନ ଛତିଶଗଡ଼ରେ ରହୁଛନ୍ତି, ଗୋଟେ ଆପଣ ସବୁ ଲୋକେ ଜାଣିଥିବେ ଯେ ମୁଖ୍ୟମନ୍ତ୍ରୀ ଯେଉଁଠି ବି ତା'ମାନେ ଦାଗି ନେତାଙ୍କୁ ଦେଖିଲେ ତାଙ୍କ ଉପରେ ଛାଟ କରୁଥିଲେ, ଏବଂ ଦିନକୁ ଦିନ ଓଡ଼ିଶାରେ ଯେଭଳି ମହିଳାମାନଙ୍କୁ ଅତ୍ୟାଚାର କରାଯାଉଛି, ନାରୀ ନିର୍ଯାତନା ବଢ଼ୁଛି, ତ ଏ ନେଇକରି ଆପଣ ଓଡ଼ିଶାରେ ଯଦି ଚିତ୍ର ଦେଖିବେ ନାରୀ ନିର୍ଯାତନା ଯେଉଁ ଢଙ୍ଗରେ ହେଉଛି ଏବଂ ମମିତା ମେହର ଘଟଣାକୁ ନେଇକରି ବର୍ତ୍ତମାନ ସାମାଜିକ ଗଣମାଧ୍ୟମ କଥା କୁହନ୍ତୁ କିମ୍ବା ବିଭିନ୍ନ ରାଜନୈତିକ ଦଳଠୁ ଧରିକି ସାମାଜିକ ସଂଗଠନ କଥା କୁହନ୍ତୁ, ଜଷ୍ଟିସ୍ ଫର୍ ମମିତା ବୋଲି କହୁଛନ୍ତି, ଯେଉଁ ଢଙ୍ଗରେ ତାଙ୍କୁ ମର୍ଡ଼ର କରାହେଇଛି, ତ ଏଇ ଘଟଣାକୁ ଦେଖିଲେ ଆପଣମାନେ ହେଲେ କ'ଣ ଏଠି କ'ଣ ଦାବି କରିବେ? ଏମିତି କିଛି ହେଲା ତ ଲୋକ କହିବା କାନା କି ତାକୁ ବରଖାସ୍ତ କରାଯିବ, ବାକି ସବୁ ଯାହା ବି ନିୟମ ଅନୁସାରେ ଯାହା ବି ହେବା କଥା, ନିୟମ କାନୁନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେବା କଥା, ତ ପବ୍ଲିକ୍ ତ ସେ ଜାଗା ଦାବି କରିବ। କୌଣସି ବି ଯଦି ହେଲା କିଛି ବି ଅସୁବିଧା, କିଛି ବି ଯଦି ମର୍ଡ଼ର ହେଲା କିଛି ବି ହେଲା, ତ ଯାହା ନିୟମ ଅନୁସାରେ ତା'ର ଉପରେ ଯାହା ବି କାର୍ବାଇ ହେବା କଥା ତୁରନ୍ତ ହେବା କଥା, ତା'ମାନେ ଏତିକି ଲେଟ୍ ବି ହେବାର ନାହିଁ କଥା। ତା'ମାନେ ଆମ ସହିତ ଆଉ କିଛି ସ୍ଥାନୀୟ ଲୋକ ଅଛନ୍ତି। ଆଚ୍ଛା, କୁଲ ହୋମ ଅଭି ଓଡ଼ିଶା ମେଁ ଚର୍ଚ୍ଚା କେ ବିଷୟ ବନି ହୁଏ ହେ, କ୍ୟୁକି ଇସମେ ଯୋଉ 203 ନମ୍ବର ରୁମ୍ ହେ ଇ ବ୍ଲକ ମେ, ଏ ମନ୍ତ୍ରୀ ଗୃହମନ୍ତ୍ରୀ ଯୋଉ ଓଡ଼ିଶା କେ ଦୀପ୍ୟଶଙ୍କର ମିଶ୍ର କେ ନାମ ପେ ହେ, ତ ୟହାଁ କୁଲ ହୋମ ମେ ମନ୍ତ୍ରୀ ଜୀ କଭି ଆତେ ହେ କ୍ୟା? କଭି ଦେଖା ନାହିଁ, ମତଲବ କଭି ଦେଖା ନାହିଁ ଉନକୋ, କଭି ଦେଖା ନାହିଁ ଉନକୋ ମତଲବ। ଓଡ଼ିଶା କା ଯୋଉ ଘଟଣା ହୁଏ ହେ ଅଭି, କେବଲ ଓଡ଼ିଶା କେ ନାହିଁ ସାରା ଇଣ୍ଡିଆ ମେ ଅଭି ଚର୍ଚ୍ଚା କେ ବିଷୟ ହେ, ଏକ ଲେଡି ପ୍ରିନ୍ସିପାଲ କୁ ଜିସ୍ ଢଙ୍ଗ ସେ ମାରେ ହେ, ମର୍ଡ଼ର କିଏ ହେ, ଆପ ଉସକେ ବାରେ ମେ କୁଛ ଜାନକାରୀ ହେ କ୍ୟା ଆପକୋ ଓଡ଼ିଶା କେ ମ୍ୟାଟର ମେ? ନାହିଁ ବିଲକୁଲ ବି ନାହିଁ, ବିଲକୁଲ ବି ନାହିଁ। ନିଶ୍ଚିତ ଭାବେ ଏଠି ଥିଲେ କୁଲ ହୋମ ଆପାର୍ଟମେଣ୍ଟର କିଛି ବାସିନ୍ଦା ଥିଲେ, ଆପାର୍ଟମେଣ୍ଟ ଯେଉଁମାନେ ରହୁଥିଲେ ତାଙ୍କର କହିବା କଥା ହେଲା ଯେ ଦିବ୍ୟଶଙ୍କର ମିଶ୍ରଙ୍କର ଘର କୁଲ ହୋମରେ ତ ଅଛି, କିନ୍ତୁ ବର୍ତ୍ତମାନ ସେଇଟା ଭଡ଼ାରେ ଲାଗିଛି ବୋଲି କହୁଛନ୍ତି। ଏ ନେଇକରି ଆମେ ଯେଉଁ କୁଲ ହୋମ ଆପାର୍ଟମେଣ୍ଟର ଅଧ୍ୟକ୍ଷ ଅଛନ୍ତି ତାଙ୍କର ହେଲେ ଆମେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ, କିନ୍ତୁ ସେ କ୍ୟାମେରା ସାମ୍ନାରେ ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି, ଏବଂ ସେ ଗୋଟେ କଥା କହିଛନ୍ତି ଯେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କର ଯେଉଁ ଘର ଅଛି ଆପାର୍ଟମେଣ୍ଟ ଅଛି ସେଇଟା ବର୍ତ୍ତମାନ ସେ ଭଡ଼ାରେ ଲାଗିଛି ବୋଲି ସେ କହିଛନ୍ତି। ରାୟପୁର କୁଲ ହୋମ ପରିସରରୁ କ୍ୟାମେରା ପର୍ସନ ରୋହିତ ସିଂଙ୍କ ସହିତ ସୁରେନ୍ଦ୍ର ବାରିକ ଅର୍ଗସ ନ୍ୟୁଜ।